ବିପଦରେ କପିଳାସର ମା ପାର୍ବତୀଙ୍କ ମନ୍ଦିର। ଏଠାରେ ଯିଏ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରେ ମା ପାର୍ବତୀଙ୍କୁ ଦର୍ଶନ କରିଥାଏ। କିନ୍ତୁ ପାର୍ବତୀଙ୍କ ମନ୍ଦିର ଦର୍ଶନ କରିବା ତ ଦୂରର କଥା, ଠିଆ ହେବାକୁ ଲୋକେ ଭୟ କରୁଛନ୍ତି। ସାମାନ୍ୟ ବର୍ଷାରେ ପାଣି ଛାତରୁ ଗଳୁଛି, ନିଜେ ପାର୍ବତୀ ମା ମଧ୍ୟ ବର୍ଷାରେ ଓଦା। ଏଠି ଦେଖନ୍ତୁ ଥପ ଥପ କରିକି ଏଠି ଦେଖନ୍ତୁ ପାଣି ଥୁଆଇଛି। ଦେଖନ୍ତୁ ଏ ଅବସ୍ଥାରେ ଏଇ ଜାଗା ଗୁଡ଼ିକ ସବୁ ଥୁଆଇଛି। ଏଠି ଦେଖନ୍ତୁ ଇଏ ପାଣି ରହିଛି, ଏପଟେ ଯଦି କହିବା ଏ ବାକ୍ସ ଗୁଡ଼ିକ ଉପରେ ଜରି ପଡ଼ିଛି। ଜରି କ'ଣ ପାଇଁ ପଡ଼ିଛି ଆପଣମାନେ ଚିତ୍ର ସ୍ପଷ୍ଟ ଭାବେ ବାରି ହେଉଥିବ। ଦେଖନ୍ତୁ ଏଠି ଘଣ୍ଟ ଥୁଆଇଛି, ଘଣ୍ଟରେ ମଧ୍ୟ ପାଣି ରହିଛି। ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପ୍ରସିଦ୍ଧ ଆରାଧ୍ୟ ଦେବତା ଚନ୍ଦ୍ରଶେଖରଙ୍କ ପୀଠ ଆଉ ପାର୍ବତୀ ମାଆଙ୍କ ମନ୍ଦିର। ଦେଖନ୍ତୁ ଥପ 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 କରି ବର୍ତ୍ତମାନ ଦେଖନ୍ତୁ ଆମ ମୁହଁରେ ପାଣି ପଡ଼ୁଛି। ଇଏ ରହିଛି ମନ୍ଦିରର ଦୃଶ୍ୟ। ଛାତରୁ କେଉଁଠି ସିମେଣ୍ଟ ଛାଡ଼ିଗଲାଣି ତ କେଉଁଠି ଛାତ ଫାଟି ଆଁ କଲାଣି। ବାରମ୍ବାର ପ୍ରଶାସନ ଦେବୋତ୍ତର ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମନ୍ଦିର ସେବକ ଓ ପୂଜାରୀ। ଆସିଲେ ଜିଲ୍ଲାପାଳ, ଆସିଥିଲେ ଆମର ସର ସେଠୀ, ତାଙ୍କୁ କହିଥିଲେ ପରେ ପରେ ଯେ ରାତି ଆସିଥିଲେ ଆର୍କୋଲେ ଡିପାର୍ଟମେଣ୍ଟର ଯେଉଁ ଦେବଗଡ଼ରୁ ତାଙ୍କ ଯେଉଁ ଅଫିସର ଯିଏ ସେ ଆସିଥିଲେ ସେ ବି ନିଜେ ଦେଖିଛନ୍ତି। ଆଉ କାଇଁ ହଁ ହଁ କରିଗଲେ କାହିଁକି କିଛି କରୁନାହାନ୍ତି, କିଛି କରୁନାହାନ୍ତି। ଫାଟିକି ଅସହ ଦେଖୁନୁ ତା ଛାତ କନା, ଛାତ କନନ୍ତୁ ଇଏ ଯେ ପାଟ ମୋଟା ପାଣି ନୁ ଏସବୁ ଛାତ ପାଣି ଆଶା ଏଇଠି ଯିଏ ରହିବ କ'ଣ କରିବ, ଯିଏ ଆମ ଘର ଦ୍ୱାରା କିଛି ନାହିଁ, ଏଇଠି ଯିଏ ତାର ପାଳି ସେ ଏଇଠି ରହିବ, ନହେଲେ ଏଠି କିଛି ରହିବ କ'ଣ କରିବ, ଯୋଗ୍ୟ ବୋଲି ସୁନା ଆୟ ଅଳଙ୍କାର ଭଲ ମଶ ଭଣ୍ଡାର ତୁମେ କ'ଣ କରିବ, ମନ୍ଦିର କଥା କିଏ ଶୁଣୁନାହାନ୍ତି, କିଏ କାହାକୁ କହିବ। ଏଇଠି ଏଇଠୁ ତଳକୁ ପାସ୍ କଲେ ବାରବାଙ୍କ ଡେଇଁଲା ପରେ ଆଉ କାହାର ମନେ ପଡ଼େ, ଏଇଠି ସବୁ କହିବେ। ପ୍ରଶାସନିକ ସ୍ତରରେ ବ୍ୟାପକ ସମନ୍ୱୟର ଅଭାବ ଯୋଗୁଁ ରାଜ୍ୟ ଏବଂ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ଅବ୍ୟବସ୍ଥା ଘେରରେ। ଅନ୍ୟପଟେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ କପିଳାସ ପୀଠର ମୁଖ୍ୟ ମନ୍ଦିର ତଥା ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ମନ୍ଦିର ଓ ଭୋଗ ମଣ୍ଡପକୁ ମରାମତି କରାଯାଉଥିବା ବେଳେ ମା ପାର୍ବତୀଙ୍କ ମନ୍ଦିର ଆଜି ପର୍ଯ୍ୟନ୍ତ କାହିଁକି ମରାମତି ହେଲା ନାହିଁ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେହିପରି ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର ପରିସରରେ ଲାଗିଥିବା ସିସିଟିଭି କ୍ୟାମେରା ମଧ୍ୟ ଠିକ ଭାବରେ କାମ କରୁନାହିଁ। ଏଠି ମା ପାର୍ବତୀଙ୍କ ପୀଠରେ ପାଣି ଗଳୁଛି, ସାମାନ୍ୟ ବର୍ଷରେ ପାଣି ଗଳୁଛି, ଯେଉଁଠିକି ଗରା ବାଲ୍ଟିଆ ଥାଳି ଆଦି ଥୁଆ ଯାଉଛି ଏବଂ ନନାମାନେ ପୂଜକମାନେ ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ ରହିଛି। ଗତ କିଛିଦିନ ପୂର୍ବେ ଚନ୍ଦ୍ରଶେଖରଙ୍କ ମନ୍ଦିର ଗର୍ଭଗୃହରୁ ପାଣି ଗଳୁଥିଲା, ମରାମତି ହେଲା, ସେହିପରି ଏ ପାର୍ବତୀ ମାଆଙ୍କ ମନ୍ଦିର ମରାମତି ଆବଶ୍ୟକତା ରହିଛି। କପିଳାସ ପରେ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।